ଏ ଆମର ଆମର ସମସ୍ତଙ୍କର ସୌଭାଗ୍ୟ ଯେ ଯେଉଁ ତିନି ମାସ ପାଖାପାଖି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଦେଶର ଶହୀଦମାନଙ୍କ ପାଇଁ ଯେଉଁ ଦେଶ ପାଇଁ ଜାତି ପାଇଁ ଯେଉଁମାନେ ବହୁତ କଷ୍ଟ ଯନ୍ତ୍ରଣା ଏବଂ କଷ୍ଟଲବ୍ଧ ସ୍ୱାଧୀନତା ଆଣିଥିଲେ ସ୍ୱାଧୀନତା ପରେ ଦେଶର ଏକତା ଅଖଣ୍ଡତା ଆମର ସୌଭାଗ୍ୟ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରୁ ମାଟି ଆଣିଲୁ ଆମର ସୌଭାଗ୍ୟ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନରୁ ମାଟି ଆଣିଲୁ ଆମ ସୌଭାଗ୍ୟ ମଧୁବାବୁଙ୍କ ଜନ୍ମଠୁ ମାଟି ଆଣିଲୁ ଇରମର ଶହୀଦ ହୋଇଥିବା 29 ଜଣ 42 ମେଜା ଭାରତ ଛାଡ଼ ଆନ୍ଦୋଳନ ତାଙ୍କର ସେଠୁ ମାଟି ଆଣିଲୁ ଶହୀଦନଗରରୁ ମାଟି ଆଣିଲୁ ରାଣ୍ଡ ମାଝୀଙ୍କ ଜନ୍ମସ୍ଥାନରୁ ମାଟି ଆଣିଲୁ ଭୀମଭୋଇଙ୍କ ଜନ୍ମସ୍ଥାନରୁ ମାଟି ଆଣିଲୁ ଏବଂ ଆମର ସୌଭାଗ୍ୟ ଜୟୀ ରାଜଗୁରୁଠୁ ଆରମ୍ଭ କରି ବାଘା ଯତୀନ ବାଜି ରାଉତ ଏବଂ ଏ ମହାମନିଷୀ ବୀର ସୁରେନ୍ଦ୍ର ସାଏ ଲକ୍ଷ୍ମଣ ନାୟକ ଧରଣୀଧର ନାୟକ ଏବଂ ଏ ସମସ୍ତଙ୍କ ପୁଣ୍ୟ ପବିତ୍ର ମାଟି ଆଜି ଦିଲ୍ଲୀ ପଠାଇବାର ସୌଭାଗ୍ୟ ମିଳିଲା ଏବଂ ଏ ମାଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 31 ତାରିଖ ଦିନ 4ଟା ବେଳେ ଏକ ହସ୍ତାନ୍ତର କରାଯିବ ସେ ପୁଣ୍ୟ ପବିତ୍ର ମାଟି ଦେଶର ଅମୃତ ବାଟିକା ନିର୍ମାଣ ଯେଉଁ ହେବ 140 କୋଟି ଲୋକଙ୍କ ପ୍ରେରଣାର କେନ୍ଦ୍ରବିନ୍ଦୁ ହେବ ଏବଂ ସମସ୍ତେ ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି ଦେଶ ପାଇଁ ନିଜର ଜୀବନ ଯୌବନ ଲଗେଇଛନ୍ତି ଦଶନ୍ଧି ଦଶନ୍ଧି ଧରି ଜେଲ୍ କାରାବରଣ କରିଛନ୍ତି ଯେଉଁମାନେ 1200 ବର୍ଷ ପରାଧୀନତାରେ କଷ୍ଟ ଯନ୍ତ୍ରଣା ସ୍ୱୀକାର କରିଛନ୍ତି ସେମାନଙ୍କୁ ଏଇଟା ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦଳ ମତ ନିର୍ବିଶେଷରେ ଦେଶ ଏକାକାର ହୋଇଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇଛି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଆମେ ବି ଯେତେବେଳେ ଯାଉଥିଲୁ ଗାଁ ଗାଁ ଯାଉଥିଲୁ ସମସ୍ତେ ଏକାକାର ହୋଇଥିଲେ ବନ୍ଦାପନା କରୁଥିଲେ ମାମାନେ ଭଉଣୀମାନେ ଏବଂ ଯେଭଳି ଭାବରେ ଆଗ୍ରହ ଉତ୍ସାହ ଦେଶଭକ୍ତି ସମସ୍ତେ ଭାରତବର୍ଷରେ ଯେଉଁମାନେ ଜନ୍ମ ହୋଇଛନ୍ତି ତାଙ୍କ ଦେଶଭକ୍ତି ରାଷ୍ଟ୍ରୀୟତା ରାଷ୍ଟ୍ରଭକ୍ତି ଜାତୀୟତା ରହିବା ଉଚିତ ସେଥିରେ ସମସ୍ତେ ସାମିଲ ହୋଇଛନ୍ତି।